ଦୁର୍ଘଟଣାଗ୍ରସ୍ତ ଟ୍ରଲର 20 ଘଣ୍ଟା ଧରି 55 ନମ୍ବର ଜାତୀୟ ରାଜପଥରେ ରହିଛି ପଡ଼ି। ଜାତୀୟ ରାଜପଥ ବିଭାଗର ଅବହେଳିତ ମନୋଭାବକୁ ନେଇ କଂଗ୍ରେସର ପ୍ରତିବାଦ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତଥା 55 ନମ୍ବର ଜାତୀୟ ରାଜପଥ ହନୁମାନ ବଜାରର 55 ନମ୍ବର ଜାତୀୟ ରାଜପଥରେ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ବୋଝେଇ ଆଇରନ୍ କୋଏଲଟି ରାସ୍ତା ଉପରେ ପଡ଼ିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପାଖାପାଖି 20 ଘଣ୍ଟା ରାସ୍ତା ଜାମ୍ ରହିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ତୀବ୍ର ବିରୋଧ କରିଥିଲେ। କଂଗ୍ରେସ ସଦସ୍ୟଙ୍କ କହିବା ଅନୁଯାୟୀ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ଦମକଳ ବିଭାଗ ଏବଂ ପୋଲିସ ବିଭାଗ ଓ କୌଣସି ଜରୁରୀକାଳୀନ ଗାଡ଼ି ସଠିକ୍ ଭାବେ ଚଳାଚଳ ବାଧାପ୍ରାପ୍ତ ହେଉଥିଲା। ବାଧ୍ୟ ହୋଇ ଜିଲ୍ଲା କଂଗ୍ରେସ କମିଟିର ବଲବୀର ସିଂ, ଲୁଲୁ ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ସାହୁ, ଶଙ୍କର୍ଷଣ ସାହୁ, ସଂଗ୍ରାମ ବେହେରା, ବିଶ୍ୱଜିତ ବିଶ୍ୱାଳ, ମାନସ ବିଶ୍ୱାଳଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ତୀବ୍ର ବିରୋଧ କରିଥିଲେ। ପାଖାପାଖି 2 ଘଣ୍ଟା ପରେ ତଥା ରାତ୍ର 12 ଘଟିକା ବେଳେ ଦୁର୍ଘଟଣାଗ୍ରସ୍ତ ଟ୍ରଲର ଏବଂ ରାସ୍ତାରେ ପଡ଼ିଥିବା ଆଇରନ୍ କୋଏଲକୁ ରାସ୍ତା ପାର୍ଶ୍ୱକୁ ସ୍ଥାନାନ୍ତରିତ କରିଥିଲେ, ଯାହାଫଳରେ 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।